ଗୁରୁ ବର୍ତ୍ତମାନ ଆମର ଏଠି ହୋଲି ଖେଳ ଷ୍ଟାର୍ଟ ହେଇଗଲା ହେଲା ବର୍ତ୍ତମାନ ଖିଆ ପିଆ କଣ କରିବା ଖାଇଲେ ହବନି ଆଉ ହଁ। ଚାପ ତ ନ ପୁରେଉ କଣ ଖାଇବା କହ ତୁ କହ ମଦ ଆଣିବା ପିଇବା। ତୁ କଣ କଲେଣି ମଦ ଆଣିବାକୁ ଆରେ ମଦ ଆଣିକି ପିଇଲେ ହଁ 1.5 ଘଣ୍ଟା କି 2 ଘଣ୍ଟା ନିଶାଟା ରହିବ ହଁ 2 ଘଣ୍ଟା ଆଉ ଗୋଟେ କଣ ଲମ୍ବା କଥା କହ ମୁଁ କହିବି ହେଲା 20 ଟଙ୍କାର ହଁ। ଗଞ୍ଜେଇ ପୁଡ଼ିଆ ହଁ ହେଲା ହଁ ଆଉ ବିଡ଼ି 5 ଟଙ୍କାର ହଁ ହେଇଗଲେ ହଁ। ଆମକୁ ଫେରିଆ ଆଉ ଗଞ୍ଜେଇ ଟିକେ ମାରିକି ଶୋଇ ପଡ଼ିଆ ଆଉ କଣ ଆଉ କଣ ସିଏ ବିଡି ଏଇ ହୋଲି ଖେଳ ଦିନ ହରେ ସିଏ କଣ ସେଇ ଟାଣିଲେ ଅଧଘଣ୍ଟେ ରହିବ ନିଶା ହଁ ଆରେ ଦିନ ଯାକ ଯେମିତି ନିଶା ହବ ସେମିତି ସିନା କଣ ଗୋଟେ କରିବା ଦିନ ଯାକ ନିଶା ରହିବ ହଁ ଦିନ ଯାକ ନିଶା ରହିବ ତାହେଲେ ତମେ କୁହ ତମେ କୁହ ମୁଁ କହିବି ହଁ ଏଇଠି ହୁଁ ଭାଙ୍ଗ ନେଇ ଆସିବା ହଁ ପଣା କରିକି ପିଇଦବା ହଁ ହଉରେ